ପରରେ ଏହି ଜଳକୁ ଅଣତୁଠ ପାଣି ବୋଲି ଆମେ ମଧ୍ୟ କହିପାରିବା। ସ୍ନାନ ଲୀଳାରେ ବୈଦିକ ବିଧିରେ ସ୍ନାନ ଥିଲା। ଏହାଦ୍ୱାରା ଦୃଷ୍ଟି ଶକ୍ତିଙ୍କ ପ୍ରଭାବ କଣ ପିଲାଙ୍କ ଉପରେ ଆଦୌ ପଡ଼େ ନାହିଁ। ପ୍ରଭୁଙ୍କର ଏହି ଦିନକୁ ଗଜାନନ ବେଶ କୁହାଯାଏ। ଏହି ଦିନ ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କର ଫୁଲଚୂଳ, ଚନ୍ଦ୍ରିକା ଓ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ତାଙ୍କୁ ଦର୍ଶନ କରି ଗଜରୂପ ନ ଦେଖି ସେ ତାଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କରିଦେଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କଲେ। ପରଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କ ଆଦେଶ ଠାରୁ ଗଜ ଉତ୍ସବର ପାଳନ କରାଯାଇଥାଏ।